ଆମେ ଆଜି ସିଟି ଏଣ୍ଟ୍ରାନ୍ସର 2020ର ଫାଷ୍ଟ କ୍ଲାସ୍ ଓଡ଼ିଆ ଗ୍ରାମାର କରିବାକୁ ଯାଉଛେ। ଯେ କ'ଣ ଅଛି ନା ଆମେ ସବୁ ଜିନିଷକୁ ପ୍ଲାନ୍ କରିକି ପଢ଼ିଲେ ନିହାତି ଭାବେ ସକ୍ସେସ୍ ହେବା। ତା'ର ରହୁଛି ସିଲାବସ୍ ରହୁଛି ଧ୍ୱନି ଆଉ ଶବ୍ଦ, ତାପରେ ରହୁଛି ସେକେଣ୍ଡରେ ରହୁଛି ପାର୍ଟ ଅଫ୍ ସ୍ପିଚ୍, ନାଉନ୍, ଆଡଜେକ୍ଟିଭ୍, ଭର୍ବ। ଥାର୍ଡ଼ରେ ରହୁଛି ଡେରିଭେସନ୍ ଅଫ୍ ୱାର୍ଡ଼ ହେଲା। ତାପରେ 4 ନମ୍ବରରେ ରହୁଛି ଫର୍ମେସନ୍ ଅଫ୍ ୱାର୍ଡ଼ ୟୁଜିଂ ପ୍ରିଫିକ୍ସ ଆଣ୍ଡ ସଫିକ୍ସ, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ। ପଞ୍ଚମରେ ରହୁଛି ଆଇଡମ୍ସ ବା ରୂଢ଼ି ଓ ଲୋକବାଣୀ ହେଲା। ଏହି ଚାପ୍ଟରଟି ହେଉଛି ରୂଢ଼ି ଓ ଲୋକବାଣୀ ହେଉଛି ରୂଢ଼ି ଓ ଲୋକବାଣୀ ହେଉଛି ଏକ ଭଲ ବିଷୟ। ଏଥିରେ ଆମେ 3ରୁ 3 ମଧ୍ୟ ରଖିପାରିବା, ବୁଝିଲା କି? ଏଥିରେ 3ରୁ 3 ମଧ୍ୟ ଆମେ ରଖିପାରିବା। କାହିଁକି 3 କହୁଛି? ଯେହେତୁ 5ଟା ବିଷୟ ଆସୁଛି, ସବୁଥିରୁ ଦେଖିବାକୁ ଗଲେ ଆଭରେଜ୍ 3 ପଢ଼ିଲେ 15 ମାର୍କ ହେଉଛି। ଟୋଟାଲ୍ ଆମର 15 ମାର୍କ ପାଇଁ ଏକ୍ଜାମ୍ ହେଉଛି, ବୁଝିଲା କି? 15 ମାର୍କ ପାଇଁ ଏକ୍ଜାମ୍ ଯେହେତୁ ହେଉଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ରୂଢ଼ି ଓ ଲୋକବାଣୀ ସମ୍ପୂର୍ଣ୍ଣ ପଢ଼ିଦେଲେ, ଏଠି ସହଜ ମଧ୍ୟ ରହୁଛି, ପଢ଼ିଦେଲେ ମଧ୍ୟ କ'ଣ ହେବ? ଆମେ 3ରୁ 3 ମଧ୍ୟ ରଖିପାରିବା। କାରଣ ଏକ୍ଜାମ୍ରେ ଆମକୁ ଗୋଟେ ମାର୍କ ବି ଆମକୁ କ'ଣ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। 3ରୁ 3 ଏଥିରେ ରହିଯିବ। ଯାହାଫଳରେ କ'ଣ, ଏମିତି ଯଦି ଆମେ ସବୁ ସିଲାବସ୍ ୱାଇଜ୍ ଗୋଟେ ବିଷୟରେ କମ୍ପ୍ଲିଟ୍ କରିଦେଇଯିବା, ତାହେଲେ ଆମେ 15ରୁ 15 ମଧ୍ୟ ରଖିଦେଇ ପାରିବା, ବୁଝିଲା ତ? ତାହେଲେ ଏବେ ଆରମ୍ଭ କରିବା ରୂଢ଼ି ଏବଂ ଲୋକବାଣୀ। ଦେଖ କ'ଣ ଦେଇଛି? ଫାଷ୍ଟରେ ଗୋଟିଏ ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଥିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହର ହେଲା। ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବରଘର ଲୋକ ଆସିଲେ। ଝିଅଟି ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟି ହାତଗଣ୍ଠି ପଡ଼ିଲେ। ଉଭୟ ଦୁହିଁଙ୍କୁ ବିବାହ ହେଲେ ବା ଦୁହେଁ ହାତ ଧରିଲେ। ଏଇଠି ଦେଖ, ସେଇଟା ଡେସ୍କ୍ରାଇବ୍ କରାହେଇଛି। ଖୁବ୍ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ, ମନକୁ ପାଇଲା, ବାହାଘର ହେଲା, ହାତଗଣ୍ଠି ପଡ଼ିଲା, ବାହା ହେଲେ, ହାତକୁ ଦି ହାତ ହେଲେ, ବୁଝିଲା ତ? ଏଇଟା ପୁରା ଇମ୍ପୋର୍ଟାନ୍ସ ପଏଣ୍ଟ। ରୂଢ଼ି କାହାକୁ କୁହାଯାଏ? ଏଇଟା ନୋଟ୍ କରିନିଅ ହେଲା। ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ, ବୁଝିଲା ତ? ରୂଢ଼ି କାହାକୁ କୁହାଯାଏ? ଯଦି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ। ମାନେ କ'ଣ? ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ମାନେ ନିଜର ଅର୍ଥ କିଛି ନଥାଏ, ତଥାପି ଅନ୍ୟ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଥାଏ, ତେଣୁ ଏହାକୁ ରୂଢ଼ି କୁହାଯାଏ ହେଲା। ରୂଢ଼ି ଗଲା। ତାପରେ ଏଇଟା ବି ଗୋଟେ ମେନ୍ ପଏଣ୍ଟ ଦେଖ, ଏଇଟା ଗୋଟେ ମେନ୍ ପଏଣ୍ଟ। ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ 3 ପ୍ରକାର: ରୂଢ଼, ଯୌଗିକ ରୂଢ଼ ହେଲା। ତାପରେ ଆମେ ଦେଖିବା ଏଇ ରୂଢ଼ ଶବ୍ଦ କ'ଣ ହେଲା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ରୂଢ଼ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ପ୍ରକୃତି ପ୍ରୟୋଗଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ଯଥା କ୍ଷତ, କ୍ଷେତ୍ର ଶବ୍ଦର ଅର୍ଥ ଯେ କ୍ଷେତ୍ରରୁ। ତାପରେ ରୂଢ଼ି ପ୍ରୟୋଗ ହେଲା।
ରୂଢ଼ି କେମିତି ପ୍ରୟୋଗ କରାଯାଇଛି ସେଇଟା ଆମେ ପଢ଼ିବା। ରୂଢ଼ି ପ୍ରୟୋଗ ନିମ୍ନଲିଖିତ ବର୍ତ୍ତମାନ ଆମେ ରୂଢ଼ି ପ୍ରୟୋଗ ବିଷୟରେ ପଢ଼ିବା। ରୂଢ଼ି କିପରି ଭାବେ ପ୍ରୟୋଗ କରାହେଉଛି ତାହା ବର୍ତ୍ତମାନ ଆମେ ଏଠାରେ ଦେଖିବା। ଅନ୍ଧାରକୁ ଟେକା ପକାଇବା ହେଲା। ଆଉ ଗୋଟେ ଦେଖ, ଗୋଟେ ଅଛି ଅରଣ୍ୟ ରୋଦନ ହେଲା। ପ୍ରଥମ ଖଣ୍ଡ ବାକ୍ୟ ଓ ସେକେଣ୍ଡ ଖଣ୍ଡ ବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ପକାଇବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ନ ଜାଣି ଅନ୍ଧାରକୁ ଅନୁମାନ କରି ଟେକା ପକାଇବା ହେଲା। ଏଠାରେ ଦେଖ କ'ଣ ହେଇଛି, ଏଠାରେ ଅନ୍ଧାରକୁ ଟେକା ଓ ପକାଇବା ଶବ୍ଦ ସେମାନଙ୍କର ଭିନ୍ନ ଭିନ୍ନ ଅର୍ଥ ଥାଏ, କିନ୍ତୁ ସେଇଟା କ'ଣ ତାଙ୍କର ନିଜ ଅର୍ଥକୁ ଛାଡ଼ି ଅନ୍ୟ ଏକ ପ୍ରକାର ଅର୍ଥ ପ୍ରକାଶ କରିଛନ୍ତି ମିଶିକରି ହେଲା କି। ସେହିପରି ଅରଣ୍ୟ ରୋଦନ ଖଣ୍ଡ ବାକ୍ୟଟି ଅରଣ୍ୟ ଓ ରୋଦନ। ଅରଣ୍ୟ ହେଉଛି ସେ ଅଲଗା, ଅରଣ୍ୟ କ'ଣ ଜଙ୍ଗଲ, ରୋଦନ ମାନେ କାନ୍ଦିବା, ଜଙ୍ଗଲ କାନ୍ଦୁଛି କି ଏଇଟା ନୁହେଁ, ଏଇଟା ହେଉଛି ରୂଢ଼ି ହେଇଗଲା। ବୃଥା ପ୍ରୟାସ ଚେଷ୍ଟା କରିବା ହେଲା କି। ରୂଢ଼ି କେତେ ପ୍ରକାରର? ରୂଢ଼ି ହେଉଛି 3 ପ୍ରକାରର ହେଲା। କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? ପଦ ସହିତ କ୍ରିୟାପଦ ନଥାଏ ଯେଉଁଠି, ସେଇଟା ହେଉଛି କ'ଣ କ୍ରିୟାହୀନ ରୂଢ଼ି। ତାପରେ କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ ହେଲା। ଏଇ ରୂଢ଼ିରେ କ'ଣ କ୍ରିୟାପଦ ଥାଏ, ସେଥିପାଇଁ କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କ'ଣ ହେଲା, ପଦ ସଂହତିରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଏ, ମାନେ ତୁଳନା କରାଯାଏ ହେଲା। ଆସ ଆମେ କ୍ରିୟାହୀନ ରୂଢ଼ିର କେତେ ସବୁ ରୂଢ଼ି ପଢ଼ିବା। ଅନ୍ଧାର ଲଉଡ଼ି ମାନେ କ'ଣ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧ ଲଉଡ଼ି ଥିଲା, ଅସହାୟର ସାହାରା ହେଲା। ଅନ୍ଧର ଲଉଡ଼ି ଅସହାୟର ସାହାରା, ଏରା ମଧ୍ୟ ତୁମେ ଚାହିଁଲେ ନୋଟ୍ କରି ନେଇପାରିବ ହେଲା। ଅନ୍ଧ ବୁଝାମଣା ଅନ୍ୟାୟ ବିଚାର ହେଲା। ଅନ୍ଧ ବୁଝାମଣା ଯେଉଁମାନେ କରନ୍ତି, ଭୁଲ ବୁଝାମଣା ଯେଉଁ କରନ୍ତି, ବିଚାର ଠିକ୍ ସେ କରନ୍ତିନି, ସେଥିପାଇଁ ଅନ୍ଧ ବୁଝାମଣା କୁହାଯାଏ। ଅରଣ୍ୟ ରୋଦନ, ଏବେ ତ ମାନେ ବୁଝିଛ, ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଯେମିତି ସାପ ଆଉ ନେଉଳ ଭିତରେ ଅଧିକ ଶତ୍ରୁତା ଥାଏ, ସେମିତି ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଅଲଣା କଥା ମାନେ ଯେଉଁ କଥାର ଯେମିତି ଖାଦ୍ୟ ବିନା ଲୁଣ ବିନା ଖାଦ୍ୟ ଠିକ୍ ଲାଗେନି, ସେମିତି ଅଲଣା କଥା। ମୂଲ୍ୟହୀନ କଥା, ଅକଲ ଗୁରୁମ, ବୁଦ୍ଧିର ପଣା ହେବା, ବୁଝିଲା ତ। ତାପରେ ସେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା କଥା। ଆକାଶ କୁସୁମ, ବୃଥା ସ୍ୱପ୍ନ ମାନେ ଏଠି କ'ଣ କରାଯାଏ, ଆକାଶ କୁସୁମ, ଆକାଶରେ କେବେ କୁସୁମ ଫୁଲ ଫୁଟେ ନାହିଁ, ସେଥିପାଇଁ ବୃଥା ସ୍ୱପ୍ନ ହେଲା। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେଲେ ଅନ୍ୟ କାହାକୁ କୁହାଯାଏ, ସେଥିପାଇଁ କୁହାଯାଏ ଆପଣା ସୁନା ଭେଣ୍ଡି। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟ ଅଧିକ ମାଗଣା ମିଳିବା। ଉପର ଠାଉରିଆ, ଗଭୀରତାର ଅଭାବ, ପବନ ପରି ହେଉଥିବେ, ସେଗୁଡ଼ା ହେଉଛି ଉପର ଠାଉରିଆ। ଏ ଘର ମାଗୁଛି ସେ ଘର ପୁଛି, ମାନେ କିଛି ଲୋକ ଥିବେ ଏ ଘର ସେ ତାକୁ କହିଥିବେ, ସେ ଘର ଯାହା କହିଥିବେ, ସେହିପରି ଏଇଟା ହେଉଛି କ'ଣ ଏପଟ ସେପଟ ଛିଦ୍ର କରି ଏପଟ ସେପଟ କହିବା ହେଲା। ଏ ଘର ମାଗୁଛି ସେ ଘର ପୁଛି। ଏ ଘରର କିଆ, ଏକ ଘର କିଆ ମାନେ ସମାଜରୁ ଅଲଗା କରୁଥିବେ, କାହିଁକି କିଛି ଲୋକ ଥିବେ ସବୁ ଏକ ଘରିଆ ହେଇ ରହୁଥିବେ ହେଲା କି। ଓଡ଼ିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ ହୋଇଥାନ୍ତି। କର ଛଡ଼ା, ଦାୟିତ୍ୱ ନ ନେବା ହେଲା। କାଠିକର ପାଠ, ଇଏ ହେଉଛି କେତେଯାକ କାଠିକର ପାଠ, ଏଇଟା ହେଉଛି କ'ଣ ମାନେ କ୍ରିୟାହୀନ ରୂଢ଼ି। ଆମେ ବର୍ତ୍ତମାନ କ୍ରିୟାଯୁକ୍ତ ରୂଢ଼ିକୁ ଯିବା। ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି ହେଲା କି। ଅହନ୍ତା ରଖିବା ହେଉଛି କ'ଣ ଅକଷ ରଖିବା, ପ୍ରତି ସିଂହାସ ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା, କିଛି ନ ଜାଣିକି ଅନ୍ଧାରକୁ ଟେକା ପକାନ୍ତି ହେଲା କି।
ହନୁମାନ ବାଡ଼ି ବୁଲାନ୍ତି ଆଉ। ଆଖି ରଖିବା, ଲକ୍ଷ୍ୟ ରଖିବା, ଆଖି ଦେଖେଇବା, ଦୃଷ୍ଟି ପକାଇବା, ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, ବୁଝିଲା ତ। ତାପରେ ଆଖି ବୁଲାଇବା, ଆଖି ବୁଝିବା, ଆଖି ପାଇବା, ଏସବୁ ନୋଟ୍ କରିଦେଇ ପାରିବା ହେଲା। ଏବେ ଆମେ କ'ଣ କରିବା ନା ତୁଳନାତ୍ମକ ରୂଢ଼ି ଦେଖିବା। ତୁଳନାତ୍ମକ ରୂଢ଼ି ଏଇଠି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି କ'ଣ କରାଯାଉଛି ମାନେ ତୁଳନା କରାଯାଉଛି ହେଲା କି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା ଗୋଟେଇବା ଲୋଭରେ ସେ କୁକୁର ପରି ଧାଉଁଛି। ଏଇଟା କ'ଣ କରାଯାଉଛି ମାନେ ଜଣକୁ ଜଣଙ୍କ ସହିତ ତୁଳନା କରାଯାଉଛି ହେଲା କି। ଗଡ଼ ପରି ବଢ଼ିବା, ଢିଙ୍କି ପରି ପଡ଼ିବା, ଲୋକଟା ଗଡ଼ ପରି ପଡ଼ିଛି, ପାଦେ ବି ଜବାବ ନାହିଁ, ପଦେ ବି ଜବାବ ନାହିଁ ହେଲା। ଏଇଟା ହେଉଛି କ'ଣ ତୁଳନାତ୍ମକ ରୂଢ଼ି। ଏଇଟା ବହୁତ ସହଜ, ଚାହିଁଲେ ଆରାମସେ ଏଥିରୁ 3ରୁ 3 ରଖିପାରିବ, ଯେଉଁଟାକି ଓଡ଼ିଆର 15ରୁ 15 ରଖିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ବୁଝିଲା ତ। ତାପରେ ଲୋକବାଣୀ। ଲୋକବାଣୀ ଅବଶ୍ୟ ନାହିଁ ସିଲାବସ୍ରେ, କିନ୍ତୁ ଏଇଟା ଗୋଟେ ପ୍ରକାର ମନ ରଖିଦେଇଥିବା ଦରକାର ନିହାତି ଭାବେ, ବୁଝିଲା ତ। ଲୋକବାଣୀ କୁଆଡ଼େ ଲୋକବାଣୀ ହଁ ଠିକ୍ କଥା। ଏଇଠି ନା ଲୋକବାଣୀ କଖାରୁ ବଢ଼ି ଉପରେ ପଡ଼ି, କଖାରୁ ଚେରକୁ ମୁଣ୍ଡ କାଟ ହେଲା। ଏରା ହେଉଛି ଲୋକବାଣୀର ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି। ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେ ନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କରେ ଥିବା ବ୍ୟକ୍ତିଟି ପ୍ରୟୋଗ କରାଯାଇଥାଏ। କଖାରୁ ବଢ଼ି ଉପରେ ପଡ଼ି ହେଲା। ଆସ ଡାଇରେକ୍ଟ ଦେଖିବା କିଛି ଲୋକବାଣୀ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ନିୟମ ନାସ୍ତି, ଅତି ଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ଆଶ ଉଦ୍ଦେଶ୍ୟରେ ରଖି ପରକୁ ବିନମ୍ର ଦେଖାଇବା। ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁ ଆଚରଣ କରିବା। ଅଠା କାଠି ପଡ଼ିବା, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅନ୍ଧାର ଦେଶକୁ ଗଲି ଦର୍ପଣ ବିକି। ଏଇଟା ହେଉଛି କ'ଣ ଲୋକବାଣୀ। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ହେଲା। ଅଳସୁଆ ବାରବାଟୀ ଚାଷ, ଏଗୁଡ଼ା ସବୁ କ'ଣ ଭିଡ଼ିଓ ପଜ୍ ମାରିକି ନୋଟ୍ କରି ନେଇଥାଅ। ଏଇଟା ବହୁତ ଆରାମସେ 3ରୁ 3 ରହିଯିବ ହେଲା। 15 ମାର୍କରୁ 3 ଗଲେ ରହିଯିବ ଆଉ 12ରୁ ଆରାମସେ 12 ରହିଯିବ। ଧ୍ୱନି ରହିଛି, ପାର୍ଟ ଅଫ୍ ସ୍ପିଚ୍, ଶବ୍ଦ ଗଠନ, ଫର୍ମେସନ୍ ଅଫ୍ ୱାର୍ଡ଼ ହେଲା। ଏରା ସବୁ ଆରାମସେ ତୁମେ ପଢ଼ିଲେ ଆରାମସେ ମାର୍କ ରହିଯିବ ହେଲା। ଓଡ଼ିଆରେ ଚେଷ୍ଟା କର, ତୁମେ ଚାହିଁଲେ ଓଡ଼ିଆରେ 15ରୁ 15 ନିହାତି ଭାବେ ଉଠେଇ ପାରିବ, ବୁଝିଲେ କି। ସବୁଥିରୁ ଟାର୍ଗେଟ୍ କରିକି ଯଦି ପଢ଼ିବ ତାହେଲେ ଏଇଟା 15ରୁ 15 ନିହାତି ଭାବେ ଉଠିଯିବ ଓଡ଼ିଆରେ ପୁରା ହେଲା। ଯାହାକି ତୁମକୁ ସିଟି ପାଇବାରେ ବହୁତ ସାହାଯ୍ୟ ସହଯୋଗ କରିବ।